ଆବାସ ଯୋଜନାରେ ମହାଦୁର୍ନୀତି ଆମେ ସିଧାସଳଖ ଯେଉଁ କଥା ପ୍ରସଙ୍ଗ ଆଣୁଛୁ, ତେବେ ମହାକଳପଡ଼ା ବ୍ଲକରେ ଆବାସ ଯୋଜନାରେ ମହାଦୁର୍ନୀତିର ଚିତ୍ର ସାମ୍ନାକୁ ଆସୁଛି। ଆପଣ ସିଧାସଳଖ ଯେଉଁ ତାଜା ଚିତ୍ର ଦେଖୁଛନ୍ତି ମହାକଳପଡ଼ା ବ୍ଲକ ପରିସରରେ ଯେଉଁ ଚିତ୍ର ରହିଛି, ତେବେ କହିବା ଅସହାୟ ଗରିବ ଲୋକ ଏବଂ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ ବିଜୁ ପକ୍କା ଘର ଯୋଜନାରେ ନିଶ୍ଚିତ ଭାବେ ଏହି ବ୍ୟକ୍ତିମାନଙ୍କୁ ସାମିଲ କରାଯାଉନି। ବାରମ୍ବାର ଦୌଡ଼ୁଛନ୍ତି, ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଆପଣ ସିଧାସଳଖ ତାଜା ଚିତ୍ର ଦେଖୁଛନ୍ତି। ଜଣେ ଦିବ୍ୟାଙ୍ଗ ଯୁବକ କିଭଳି ଭାବେ ବ୍ୟକ୍ତି କିଭଳି ଭାବେ ତାଙ୍କର ଆସିଛନ୍ତି ଏବଂ କ'ଣ ରହିଛି ତାଙ୍କ ପ୍ରତିକ୍ରିୟା ସିଧାସଳଖ କଥା ହେବା। ଭାଇ ଆପଣଙ୍କ କେଉଁ କେଉଁ ପଞ୍ଚାୟତ ଆଉ ଆପଣ କେତେ ଦିନ ଧରି ଆସିଲେଣି? ଦେଉଳପଡ଼ା ପଞ୍ଚାୟତ। କ'ଣ ହେଇଛି ଆପଣଙ୍କ? ମୁଁ ଆଜ୍ଞା 2017 ମସିହାରେ ଆପ୍ଲିକେସନ୍ ଦେଇଥିଲି, କୌଣସି ଲୋକ ମୋ ଘରକୁ ଗଲେନି କି ଆଉ ଚେକ୍ ଚାକ୍ କଲେନି। ମୁଁ ପୁଣି ଆସୁଛି, ସାର୍ ନାହାନ୍ତି, ଫେରିଯାଉଛି। କେତେ ଥର ଫେରିଲେଣି ଏମିତି? ମୁଁ 8-10 ଥର ଫେରିଲିଣି ଆଜ୍ଞା। କେମିତି ଆସୁଛନ୍ତି ଆପଣ? ନଈପାରି ହେଇକି ଆସୁଛନ୍ତି। ତ ଆପଣ ଏ ନେଇ କାହାକୁ କାହାକୁ ଅଭିଯୋଗ କାହାକୁ କରିଥିଲେ? ଅଭିଯୋଗ ସାର୍ଙ୍କୁ କରିଥିଲି, ଆଉ ଏଇ ଅଭିଯୋଗଟା ଦେଇକି କଲେକ୍ଟରଙ୍କ ପାଖକୁ ଯିବି। ମୁଁ ସେଇ ଘର ଖଣ୍ଡେ କରିପାରୁନି, ମୂଲ ମଧ୍ୟ ନାହିଁ, ଚଳୁଛି, ଜମିବାଡ଼ି ନାହିଁ। କେତେ ଥର ଆସିଲେଣି? ମୁଁ ଆଇଲିନି, 4-5 ଥର ଖଣ୍ଡେ ପାଉନି, ଫେରିଯାଉଛି। ଦରକାର 2-3 ଥର ଦେଇଥିଲି, କିଛି ଶୁଣୁନାହାନ୍ତି। ସରପଞ୍ଚ କହିଲା କହୁଥିବ ନାହିଁ। ଆଉ କ'ଣ କହିବେ? ଏଇଆ ଆଉ ଭତ୍ତା ଫତା କରେଇଦେବୁ, କିଛି କହୁନି। ମୋତେ ଆସିଗଲା 67 ବର୍ଷ, ଭତ୍ତା ବି ସରପଞ୍ଚ କରେଇଦେବୁ। କ'ଣ ପାଇଁ ପଇସା ପତ୍ର ମାଗୁଛନ୍ତି? ଏମିତି କିଛି ମାଗୁଛନ୍ତି? ହଁ, ପଇସା ମାଗୁଛନ୍ତି, ପଇସା ମାଗିନାହାନ୍ତି। ହେଲେ ତ ପଇସା ଆଶାରେ କିଛି କହୁନାହାନ୍ତି, ପଇସା ମାଗୁନାହାନ୍ତି ନା ନେଉନାହାନ୍ତି ନା କରେଇ ଦେଉନାହାନ୍ତି। ଏଇଆ ଆଉ ଏମିତି ମୂଳ ମନେ ନାହିଁ, ଚାଲୁଛି ଆଉ, ଜମିବାଡ଼ି ଗୁଣ୍ଠି ନାହିଁ। କ'ଣ କହିବେ ମୋ ସାର୍? ଆଜ୍ଞା, ମୋର ଗୋଟେ ଘର ମିଳିଥିଲା, ଇନକ୍ୱାରୀ ଫିନକ୍ୱାରୀ ସବୁ ଗଲା, ଆଉ ମୋ ସାଙ୍ଗରେ ଲୋକ ଘର କରି ଘର ରହିଲେଣି। ଆଜ୍ଞା, ଆମ ଘର ପାଉନି, ମୁଁ ପାଲ ପକେଇ ରହୁଛି, 1000 ଥର ଯାଉଛନ୍ତି, ଖାଲି ଦେଖିଦେଇ ଯାଉଛନ୍ତି, ମୁଁ କହିଲେ ଦାନ୍ତ ଛୋଟ ପଡ଼ିଯାଉଛି। ଆପଣ କେତେ, ଆପଣ କେଉଁ ପଞ୍ଚାୟତର? ନୟାଗଡ଼ ପଞ୍ଚାୟତର, ନୟାଗଡ଼ ପଞ୍ଚାୟତ ଘର କିଆର ମାଙ୍ଗେ। ହେଲେ ଆପଣ କାହାକୁ ଅଭିଯୋଗ କରୁଛନ୍ତି? ଅଭିଯୋଗ ଆଉଛି ଖାଲି ସରପଞ୍ଚ, ସରପଞ୍ଚକୁ କହୁଛି, ୱାର୍ଡ଼ ମେମ୍ବରକୁ କହୁଛି, କହୁଛି। ବିଡ଼ିଓଙ୍କ ପାଖକୁ କେତେଥର ଆସିଲେଣି? ବିଡ଼ିଓଙ୍କ 2 ଥର ଆଜ୍ଞା ଆସିଲି। ବିଡ଼ିଓ କ'ଣ ପ୍ରତିଶ୍ରୁତି ଦେଲେ? ଏମିତି ତ ଲେଖିକି ଆଣିବି, ଗରିବ ଲୋକ ମୂର୍ଖ ଲୋକ, ମୁଁ ଆଣିକି ଦେବି, ସେ ରଖିଦେବେ, ଆଉ କ'ଣ କରିବି? ତ ସେଇ ମହାକଳପଡ଼ା ଅଞ୍ଚଳର ସମସ୍ୟା ନେଇ ସମସ୍ୟା ଘେରରେ ରହିଛି। ତେବେ ଯଦି କହିବା, ଏଠି କୋଟିପତି ପାଇବାର 4-4ଟା ଯେତେବେଳେ ଘର ପାଉଛନ୍ତି, ଅନ୍ୟପକ୍ଷରେ ଗରିବ ଲୋକଟି ପାଉନି, ଦିବ୍ୟାଙ୍ଗ ବ୍ୟକ୍ତି ଜଣଙ୍କ ପାଉନି। ତେବେ ପୁଣି ତାଜା ଚିତ୍ର ମୁଁ ଦେଖାଉଛି, ଯେଉଁ ପରିସର ଚିତ୍ର ଦେଖୁଛନ୍ତି ଆପଣ, ଗୋଟେ ବାସ୍ତବ ଚିତ୍ର କ'ଣ ରହିଛି? ତେବେ ଆପଣ ଯେଉଁ ପ୍ରକାର ରହିଛି, ଆଜି ମଧ୍ୟ ଗୁରୁବାର ରହିଛି, ତେବେ ବିଡ଼ିଓଙ୍କର ଅନୁପସ୍ଥିତ ବାରମ୍ବାର ରହୁଛି। ଯଦି କହିବା ବିଡ଼ିଓ ଅନୁପସ୍ଥିତ ବାରମ୍ବାର ରହୁଛନ୍ତି, ତେବେ ଏଇ ଯେଉଁ ହିତାଧିକାରୀମାନେ ରହିଛନ୍ତି, ଏ ଦିବ୍ୟାଙ୍ଗ ବ୍ୟକ୍ତିମାନେ ରହିଛନ୍ତି, ଯେତେବେଳେ ବାରମ୍ବାର ଦୌଡ଼ି ଦୌଡ଼ି ନିରାଶ ହେଉଛନ୍ତି, ତେବେ ଏମାନଙ୍କ ଦୁଃଖ ବୁଝିବ କିଏ? ଏଠି ଗୋଟେ ପ୍ରଶ୍ନ ଉଠି, ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି ଅତନୁ ସବ୍ୟସାଚୀ ନାୟକ, ସେ କ'ଣ ପାଇଁ ପଦକ୍ଷେପ ନେଉନାହାନ୍ତି? ଯଦି କହିବା ଏ ଦିବ୍ୟାଙ୍ଗ ବ୍ୟକ୍ତି ଯଦି 2017 ମସିହାରୁ ଯଦି ବାରମ୍ବାର ଆପ୍ଲାଏ କରି ଆସୁଛନ୍ତି, ତେବେ ସେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ କ'ଣ ପାଇଁ ମିଳୁନି? ଯଦି ସରକାରଙ୍କ ଗାଇଡ଼ଲାଇନ୍ ରହିଛି ଦିବ୍ୟାଙ୍ଗ ଅସହାୟମାନଙ୍କୁ ପ୍ରଥମ କିସ୍ତିରେ ଦିଆଯାଉଛି, ତେବେ ଏଇ ଦିବ୍ୟାଙ୍ଗ ଜଣଙ୍କ 2017 ମସିହାରୁ ଯେତେବେଳେ ଆପ୍ଲାଏ କରିଛନ୍ତି, ତାଙ୍କୁ କ'ଣ ପାଇଁ ମିଳୁନି? ଆବାସ ଗୃହ ଏଥିପ୍ରତି ମଧ୍ୟ ବିଧାୟକଙ୍କର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି, ଅନ୍ୟପକ୍ଷରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଯଦି ଦିବ୍ୟାଙ୍ଗମାନଙ୍କ ପାଇଁ ଯଦି ସରକାର ଯୋଜନା ଆଣୁଛନ୍ତି, ଗରିବ ଅସହାୟମାନଙ୍କ ଯୋଜନା ଆଣିଛନ୍ତି, ମହାକଳପଡ଼ାରେ କ'ଣ ପାଇଁ ରିଶ୍ୱତଖୋର ଅଫିସରମାନେ ଟଙ୍କା ନଦେଲେ? ଯେଉଁ ରହିଛନ୍ତି ପଞ୍ଚାୟତ ସ୍ତରରେ ଯେଉଁ ରହିଛନ୍ତି ଶାସକ ଦଳ ସରପଞ୍ଚମାନେ ଦବଙ୍ଗିରେ ଦେଖାଉଛନ୍ତି, ଗରିବ ଲୋକମାନଙ୍କୁ ହୀନସ୍ଥା କରାଉଛନ୍ତି ଏବଂ ସେମାନଙ୍କୁ ସିଧାସଳଖ ଅର୍ଥ ମାଗୁଛନ୍ତି, ଯେଉଁ ଅର୍ଥ ଯିଏ ନ ଦେଇପାରୁଛି ସେମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ହେଉ ବିଜୁ ପକ୍କା ଘର ହେଉ ସିଧାସଳଖ କାଟି ଦେଉଛନ୍ତି। ତେବେ ଏମାନେ ବଞ୍ଚିବେ କେମିତି, ଏମାନେ ବଢ଼ିବେ କେମିତି, ଏ ନେଇ ମହାକଳପଡ଼ାର ଅଞ୍ଚଳର ସାଧାରଣ ଜନତା ଉଠାଇଛନ୍ତି ପ୍ରଶ୍ନ। ମହାକଳପଡ଼ା ବ୍ଲକ ପରିସର, ପ୍ରଭାତ ଲେଙ୍ଗା, ଅର୍ଗସ ନ୍ୟୁଜ୍।